ସାବିତ୍ରୀ ବ୍ରତ କଥା ସମସ୍ତ ପତିବ୍ରତା ନାରୀମାନଙ୍କ ପାଇଁ ସ୍ୱାମୀର ମଙ୍ଗଳ ପାଇଁ ନିଶ୍ଚୟ ଦେଖନ୍ତୁ। ମହିଳାମାନେ ପ୍ରତିବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟାରେ ଭେଟ ସାବିତ୍ରୀ ଉପବାସ କରି ପ୍ରାର୍ଥନା କରନ୍ତି। ଉତ୍ତର ଭାରତର ମହିଳାମାନେ ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ଏବଂ ଦକ୍ଷିଣ ଭାରତର ମହିଳାମାନେ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ଭେଟ ସାବିତ୍ରୀ ଉପବାସ ପାଳନ କରନ୍ତି। ପରମ୍ପରା ଅନୁଯାୟୀ ଯମରାଜଙ୍କୁ ତାଙ୍କ ମୃତ ସ୍ୱାମୀଙ୍କ ଜୀବନ ଫେରାଇବାକୁ ଅନୁରୋଧ କରି ଏହି ଦେବୀ ସାବିତ୍ରୀ ତାଙ୍କୁ ପୁନର୍ବାର ଜୀବନ୍ତ କରିଥିଲେ। ଭେଟ ସାବିତ୍ରୀ ଉପବାସର ଏହି କାହାଣୀ ସତ୍ୟବାନ ସାବିତ୍ରୀ ନାମରେ ଉତ୍ତର ଭାରତରେ ବିଶେଷ ଲୋକପ୍ରିୟ। କିମ୍ବଦନ୍ତୀ ଅନୁଯାୟୀ ଥରେ ମାଡ୍ରାସରେ ଅଶ୍ୱପତି ନାମକ ଜଣେ ଧାର୍ମିକ ରାଜାଙ୍କର ଶାସନ ଥିଲା। ତାଙ୍କର ସନ୍ତାନ ନଥିଲେ। ରାଜା ପିଲାମାନଙ୍କ ପାଇଁ ଏକ ଯଜ୍ଞ କରିଥିଲେ। କିଛି ସମୟ ପରେ ସେ ଏକ କନ୍ୟା ପାଇଲେ ଯାହାକୁ ସେ ସାବିତ୍ରୀ ନାମ ଦେଲେ। ବିବାହ ପାଇଁ ଯଜ୍ଞ ହେବା ପରେ ସେ ସାବିତ୍ରୀଙ୍କ ପାଇଁ ସ୍ୱାମୀ ଭାବରେ ଟିମାଟସେନଙ୍କ ପୁତ୍ର ସତ୍ୟବାନ ବାଛିଲେ। ଯଦିଓ ସତ୍ୟବାନ ରାଜାଙ୍କର ପୁତ୍ର ଥିଲେ କିନ୍ତୁ ତାଙ୍କ ରାଜ୍ୟ ଛଡ଼ାଇ ନିଆଗଲା ଏବଂ ବର୍ତ୍ତମାନ ସେ ଅତ୍ୟନ୍ତ ଗରିବ ଜୀବନ ବିତାଉଥିଲେ। ତାଙ୍କ ପିତାମାତା ମଧ୍ୟ ଦୃଷ୍ଟି ହରାଇଥିଲେ। ସତ୍ୟବାନ ଜଙ୍ଗଲରୁ କାଠ କାଟି ବିକ୍ରୟ କରି ରୋଜଗାର କରୁଥିଲେ। ଯେତେବେଳେ ସାବିତ୍ରୀ ଏବଂ ସତ୍ୟବାନଙ୍କ ବିବାହ ବିଷୟରେ କଥାବାର୍ତ୍ତା ହୋଇଥିଲେ ସେତେବେଳେ ନାରଦ ମୁନି ସାବିତ୍ରୀଙ୍କ ପିତା ରାଜା ଅଶ୍ୱପତିଙ୍କୁ କହିଥିଲେ ଯେ ସତ୍ୟବାନ ଅଳ୍ପ ସମୟର ଥିଲେ ଏବଂ ବିବାହର 1 ବର୍ଷ ପରେ ସେ ମରିଯିବେ। ତେବେ ରାଜା ଅଶ୍ୱପତି ସତ୍ୟବାନଙ୍କ ଦାରିଦ୍ର୍ୟକୁ ଦେଖି ଚିନ୍ତିତ ହୋଇ ସାବିତ୍ରୀଙ୍କୁ ମନାଇବା ପାଇଁ ଚେଷ୍ଟା କରିଥିଲେ। ନାରଦଙ୍କ କଥା ତାଙ୍କୁ ଅଧିକ ଚିନ୍ତାରେ ପକାଇଲା କିନ୍ତୁ ସାବିତ୍ରୀ ତାଙ୍କ କଥା ଉପରେ କର୍ଣ୍ଣପାତ କଲେ ନାହିଁ। ଶେଷରେ ସାବିତ୍ରୀ ଏବଂ ସତ୍ୟବାନ ବିବାହ କଲେ। ସାବିତ୍ରୀ ଶାଶୁ ଏବଂ ସ୍ୱାମୀଙ୍କ ସେବାରେ ନିୟୋଜିତ ଥିଲେ। ଯେଉଁଦିନ ନାରଦ ମୁନି ସତ୍ୟବାନଙ୍କ ମୃତ୍ୟୁ ବିଷୟରେ କହିଥିଲେ ସେହିଦିନ ସାବିତ୍ରୀ ମଧ୍ୟ ସତ୍ୟବାନଙ୍କ ସହ ଜଙ୍ଗଲକୁ ଯାଇଥିଲେ। ସତ୍ୟବାନ କାଠ କାଟିବା ପାଇଁ ଗଛ ଉପରକୁ ଯିବା ମାତ୍ରେ ତାଙ୍କ ମୁଣ୍ଡ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲା ଏବଂ ସେ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ଶୋଇଲେ। କିଛି ସମୟ ପରେ ଯମରାଜ ନିଜେ ଅନେକ ଦୂତଙ୍କ ସହିତ ତାଙ୍କ ସମ୍ମୁଖରେ ଠିଆ ହେଲେ। ଯେତେବେଳେ ଯମରାଜ ସତ୍ୟବାନଙ୍କ ଆତ୍ମା ସହିତ ଦକ୍ଷିଣ ଆଡ଼କୁ ଚାଲିବା ଆରମ୍ଭ କଲେ ସେତେବେଳେ ଭଲ ସାବିତ୍ରୀ ମଧ୍ୟ ତାଙ୍କୁ ଅନୁସରଣ କରିବାକୁ ଲାଗିଲେ। ଆଗକୁ ଯାଇ ଯମରାଜ ସାବିତ୍ରୀଙ୍କୁ କହିଲେ ହେ ଭଲ ନାରୀ, ମଣିଷ ଯେତେ ସମର୍ଥନ କରିପାରିବ ତୁମେ ତୁମ ସ୍ୱାମୀଙ୍କୁ ସମର୍ଥନ କରିଛ। ବର୍ତ୍ତମାନ ତୁମେ ଫେରିଯାଅ। ଏହି ସାବିତ୍ରୀ କହିଛନ୍ତି ମୋ ସ୍ୱାମୀ ଯେତେ ଯିବେ ମୁଁ ଯିବା ଉଚିତ। ଏହା ହେଉଛି ଅନନ୍ତ ସତ୍ୟ। ସାବିତ୍ରୀ କହୁଛନ୍ତି ମୋ ଶାଶୁ ଅନ୍ଧ, ସେମାନଙ୍କୁ ଆଖି ଆଲୋକ ଦିଏ। ସାବିତ୍ରୀ ଏକ ଉତ୍ସାହ ମାଗିଥିଲେ ସେ ମୋ ଶାଶୁଙ୍କ ହଜିଯାଇଥିବା ରାଜ୍ୟକୁ ଫେରାଇ ଆଣନ୍ତୁ। ଯମରାଜ ତାଙ୍କୁ ତଥାସ୍ତୁ କହି ପୁନର୍ବାର ଫେରିବାକୁ କହିଲେ କିନ୍ତୁ ସାବିତ୍ରୀ ତାଙ୍କ କଥାରେ ଅଟଳ ରହିଲେ। ସାବିତ୍ରୀଙ୍କ ସ୍ୱାମୀଙ୍କ ପ୍ରତି ଭକ୍ତି ଦେଖି ଯମରାଜ ତରଳି ଗଲେ ଏବଂ ସାବିତ୍ରୀଙ୍କୁ ଆଉ ଏକ ସୁଫଳ ମାଗିଲେ। ତାପରେ ସାବିତ୍ରୀ ମାଗିଲେ ମୁଁ ସତ୍ୟବାନଙ୍କ 100 ପୁତ୍ରର ମାତା
ଦୟାକରି ମୋତେ ଏହି ଖୁସି ଦିଅ। ଯେତେବେଳେ ସାବିତ୍ରୀ ସେହି ବାଉଁଶ ଗଛ ନିକଟରେ ପହଞ୍ଚିଲେ ସେତେବେଳେ ସେ ଦେଖିଲେ ହେ ସତ୍ୟନଙ୍କର ମୃତ ଦେହରେ ପ୍ରାଣ ବିସ୍ତାର କରୁଛି। କିଛି ସମୟ ପରେ ସତ୍ୟବାନ ଉଠି ବସିଲେ। ଅନ୍ୟ ପକ୍ଷରେ ସତ୍ୟବାନଙ୍କ ପିତାମାତାଙ୍କର ଆଖି ଏବଂ ଶୁଷ୍କ ହୋଇଗଲା ଏବଂ ସେମାନଙ୍କର ହଜିଯାଇଥିବା ରାଜ୍ୟ ମଧ୍ୟ ପୁନରୁଦ୍ଧାର ହେଲା। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।